ଓଡ଼ିଶାରେ ହାତୀ ମୃତ୍ୟୁ ଓ ଅବୈଧ ଶରୀରାଂଶ ବ୍ୟବସାୟକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତ କିଛି ବର୍ଷ ମଧ୍ୟରେ 30ରୁ ଅଧିକ ହାତୀ ମରିଥିବା ଅଭିଯୋଗ ରହିଛି। ଏଥିରେ କେତେକ ମାମଲାରେ ହାତୀଙ୍କ ଶରୀରାଂଶ କାଟି ନିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। 150 କିଲୋମିଟର ଦୂର ପର୍ଯ୍ୟନ୍ତ ହାତୀର ଶରୀରାଂଶ ଗୁପ୍ତ ଭାବେ ନେଇଯାଯାଇଛି। 12ଟିରୁ ଅଧିକ ଟୋଲଗେଟ୍ ଦେଇ ଗାଡ଼ି ଚଳାଚଳ କରିଛି। ସିସିଟିଭି ଥିବା ସତ୍ତ୍ୱେ ମଧ୍ୟ କେହି ଧରାପଡ଼ି ନାହାନ୍ତି। ରେଭେନ୍ୟୁ ଜମି ଓ ଜଙ୍ଗଲ ଅଞ୍ଚଳ ବ୍ୟବହାର ହୋଇଥିବା ଅଭିଯୋଗ ଏହି ଘଟଣାକୁ ନେଇ ବନ ବିଭାଗ ଓ ପ୍ରଶାସନର ଭୂମିକା ଉପରେ ଗୁରୁତର ପ୍ରଶ୍ନ ଉଠିଛି। ତଦନ୍ତ ଦାବି ଜୋର ଧରିଛି। ସିଙ୍ଗା ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ପହଞ୍ଚୁଛୁ। ଆଉ କିଛି ଦିନ ପୂର୍ବରୁ ଗୋଟେ କନ୍ଧମାଳ ଜିଲ୍ଲାରେ ହାତୀକେ ଆଣିକରି କଳାହାଣ୍ଡି ଜିଲ୍ଲା ମନ୍ତେସିର ଗାଁ ପାଖେ ଆଣିକରି ତାକୁ ମାନେ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ ଫରେଷ୍ଟର ସେ ଆସିକରି ସେ ମାନେ JCB ଲଗେଇକରି ହାତୀକେ ପୋତି ଦେଇଥିଲେ ବୋଲିକରି ସେ ଅଭିଯୋଗ ହେଇଥିଲା। ସେ ଆଧାରରେ କନ୍ଧମାଳ ଜିଲ୍ଲାରୁ DFO ଆଉ ତାଙ୍କର ଷ୍ଟାଫ୍ ଆସିକରି ଆଜି ଇନକ୍ୱାରି ଟିମ୍ ଆସିଥିଲେ, ଯେନ୍ଟାକେ ନେଇକରି ସେମାନେ ଯାଇଥିଲେ ସ୍ପଟ୍ ଭେରିଫିକେସନ୍ କରବା ଲାଗି। ଆଉ ସେଇ ସ୍ପଟ୍ରେ ସେମାନେ ପାଇଥିଲେ ଖଣ୍ଡ ଖଣ୍ଡ କରି ହାତୀକେ ମାନେ କାଟିକରି ତାକୁ ପୋତା ଯାଇଥିଲା ବୋଲି ସେନେ ତାଙ୍କର ମାନେ ସେ ସ୍ପଟ୍ରେ ଦେଖବାକେ ମିଳିଥିଲା। ଗାଁ ଲୋକେ ବି ଦେଖିଥିଲେ ବୋଲିକରି ସବୁ ମାନେ ସୂଚନା ମିଳିଛି। ତ ଆମେ ଆସିକରି ଆଜି କନ୍ଧମାଳ ଜିଲ୍ଲାର DFO ଆସିଛନ୍, ତାଙ୍କଠୁ ଆମେ ସିଧାସଳଖ ପଚରାମା ଆମେ ଏବେ ଅପେକ୍ଷା କରିଛୁ। ଆମେ କନ୍ଧମାଳରୁ ଆସିକି ହାତୀକେ ସାର୍ ପୋତା ହେଇଥିଲା। ସାର୍ କହନ୍ତୁ ଟିକେ, ସାର୍ କ'ଣ ହେଇଛି ଟିକେ କୁହନ୍ତୁ, ଘଟଣାଟା କୁହନ୍ତୁ ସାର୍, କ'ଣ ହେଇଛି ସାର୍? ଦେଖିଲେ ତାଙ୍କର ସେ ପ୍ରତିକ୍ରିୟା ଦେବା ଲାଗି ମନା କରିଥିଲେ ଯେ ସେ ଭିତରେ କାଣା ରହସ୍ୟ ରହିଛି ଏବେ ପର୍ଯ୍ୟନ୍ତ କିଛି ଖୁଲାସା ନାଇଁ ହେବାର, ଯେନ୍ଟାକି ସେ DFO ସାର୍ ମନା କରିଥିଲେ ଏବେ କିଛି ପ୍ରତିକ୍ରିୟା ନାଇଁ ଦେଇ ବୋଲି। ଆପଣମାନେ ଦେଖୁଥିଲେ ଆମେ ଏଇଟା ଜଙ୍ଗଲ ସୁରକ୍ଷା କରବାର୍ ଲାଗି ମାନେ ডিপার্টমেন্টর সম কর্মচারীকে দায়িত্ব দিয়েছে, কিন্তু সেই কর্মচারী সে রক্ষণ করবার লোক একা যদি মানে ভক্ষণ করুছন, মানে সে যদি করুছন এইভাবে যদি করুছন, বলে আমি কাহাকে ভরসা করমা?